गाइस जय जगन्नाथ आउ गोटे लोकेशन पहुँचलु आउ बाड़िया खाई आते पानी आसूँ 2-3 वर्षा आप देखते से भाई माछ मारुन देख सेपटे देखते से तलपटू माछ उठिकी ऊपर पड़ती एपटे देख सब पानी देखते डैम भर केमी आस दल प्रबल आसुची माछ भी आसले बहुत पानी कमिला पर माछ धरवा डैम ऊपर तो मुझे देखिए फुल होगी पानी जापर दल फल भासी जाइए माछ भी जीवेनि तलू माछ पाई तल माछ उठी सब दल केमी सब ये कराई तले सब पड़े बात जाम पानी दिया से दल देखो अकात कात पानी आठ देखिले केते भरा पानी से गेट रे गड़ुची एपटे देखो पूरा मुंड से मुंड एपटे भी चारिपटे पानी 2 दिन वर्षा रे पूरा एते पानी होती एते कुआड़ू पानी आसिकी एपटे देखी जा कि भरा पानी से गेट रे थरे किए पइला ना सी भासिकी चलला आउ धरा छुआ दबनी देख केते पानी देख आउ टिके हेले पूरा बुड़ी जीव ना 4 दिन वर्षा पूरा हाँ दलरा जाम हो तो से सब काढ़ी दौरान से डैम गेट खोल तले पटे पड़े सब भिड़ा हो दल कलकती दलरा पूरा जाम हो कौ पट आउ 4 दिन है ये गाँ बुड़ार संभावना अच्छे सांगे सांगे निश्चित बुड़ी 4 दिन वर्षा कंटिन्यू बाक आमर कौन इे पानी पानी पशिले ना पशि नहीं पशि ना गाइस देखु कौ भाया पानी गड़ू डैम ये डेरासा डैम जो पानीटा गड़ी ये बालिया खाई आस बालिया खाई देखो कि पानी ये भाया पानी रे पइले आ अवस्था रही देखो से कणे के माछ मारुन देखो पड़ुआ पकई हाँ इाड़ू रिटर्न उठेबे कौ बटे केते बड़ तथा 15-20 किलो माने कम बड़ हेले विराट बड़ ये पुराना माछ बोधे सेपटे बिल फिल पूरा बुड़ी जाइए ना गाइस देखु था कौ भाया पानी 2 दिन वर्षा जदि एमती हेले मसे हेले कौन न हो मसे हेले देखो ये गाँ भाँ सब बुड़ीज एपटे किसी रही पानी खाई हाँ हाँ ये कूद हो जाता से कूद भी भांगीगले हाँ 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 ये जो पानी है सफा हो गला पानीटा जतक सब अलिया छाड़ी से सब परिष्कार हो गला हाँ हाँ
ଆରେ ହେ ଇଆଡ଼େ ହିଁ ମାଛ ହଁ ଯିଆ ଆସ ଚାଲ ଏଇପଟେ ଆସୁନ ତଳକୁ ଏଇପଟେ ଯିଆ ଏଇପଟା ହଁ କୁମ୍ଭୀର ନାଇଁ ମ କୁମ୍ଭୀର ଏତେ କୁଆଡ଼େ ଆସିବେ ପଳେଇ ଆସିବେ ଆରେ ଭାଇ ମାରାତ୍ମକ ଜିନିଷ କେନ୍ଦ୍ରାପଡ଼ା ଯାଉନା ନଈରେ ଗାଧୋଇବ ଭୟ ଲାଗିବ ସବୁ ଭିଡ଼ି ନେଇଯିବେ ଦେଖିକି ହଁ ଭିଡ଼ି ନେଇଯିବେ ଗାଇସ୍ ଦେଖନ୍ତୁ କୋଉ ଭଳିଆ ପାଣି ଆସୁଛି ଦେଖୁଥାନ୍ତୁ କେତେ ପାଣି ଆସୁଛି ଆମେ ସମସ୍ତେ ମିଶିକି ପଳେଇ ଯାଇଛୁ ଭିଡ଼ିଓ କରିବା ପାଇଁ ଦେଖନ୍ତୁ ଏଠି ମାଛ ମାରି ହେଉଛନ୍ତି ଏ ପାଣିଟା ଯେଉଁ ଏପଟେ ବୁଲିକି ଯାଉଛି ଏପଟେ ମାଛ ଧୀର ପାଣିରେ ମାଛ ରହିବେ ହଁ ଧୀର ପାଣିରେ ମାଛ ରହିବେ ନା ସେପଟକୁ ଯିବା ଆର ପଟକୁ ଆସୁନ ନାଇଁ ବସିନାହାନ୍ତି ଦେଖି କ୍ୟାମେରା ଆଇଛି ଆମର ସେଠି ଖୋଲା ହେଇକି ନଥିଲା ସେ ଅଟୋମେଟିକ ଦି ଭାଗ ହେଇକି ଯିବ ନା ଏପଟେ ପାଣି ଯିବ ସେପଟେ ବି ପାଣି ଯିବ ସେପଟେ ବୁଡ଼ି ନାହିଁ ସେପଟେ ବୁଡ଼ି ଗଲା ପରେ ସେପଟେ ବି ପାଣି ଯିବ ଏପଟେ ବନ୍ଧା ବସିଆ ହୁଏ ଏ ପାଣି କମୁ ପୁଣି ଆପଣଙ୍କୁ ଆଣିକି ଦେଖେଇବି ଭିଡ଼ିଓ କେମିତି ମାଛ ମରା ହେବ ସବୁ ଏଇନା ଏତେ ପାଣିରେ ମାଛ ମାରି ହେବନି କାହିଁକିନା ସୁଅ ପାଣିରେ ଜମା ମାଛ ଧରି ହେବେନି ହଁ ସେଇ ଜାଗାଟା ବେଶୀ ସୁଅ ହେଉଛି ନା ଗେଟ୍ ପାଖଟା ତଳ ପଟୁ ଯେଉଁ ପାଣିଟା ଛାଡ଼ୁଛନ୍ତି ହଁ ଇଏ ଆସ୍ତେ ଆସ୍ତେ ମାଟି ଖାଇଯିବ ନା କେଉଁ ପଟେ ହଁ ଗେଟ୍ ଖୋଲା ହେଇନି ଏପର୍ଯ୍ୟନ୍ତ ଏଭଳିଆ ଜାଗା ଇଏ ମାନେ ଦି ସାଇଡ଼ରେ ପାଣି ଯାଏ ଏପଟେ ଗୋଟେ ସେପଟେ ଗୋଟେ ଏ ସାଇଡ୍ ଆଉ ଏ ସାଇଡ୍ ହଁ ଏଇନା ପାଣି ହେଇନି ଜାଣା ଆହୁରି ଆଉ 15 ଦିନ ଖଣ୍ଡେ ପାଣି ଆଇଲା ହେରି ଦି ସାଇଡ୍ ପାଣି ହଁ ସେ ମାଟି ଫାଟି ସବୁ ଭିଡ଼ି ନେଇକି ପଳେଇବ ସେ ଆସ୍ତେ ଆସ୍ତେ ତଥାପି ଗଲେଇ ପାଣି ହଁ ସେଇପଟେ ମାଡ଼ ହେଇକି ଯିବ ସେଇପଟେ ଗଲେ ସେପଟେ ବନ୍ଦା ବେଶୀ ଧରନ୍ତି ଆଉ ନା ବିପଦ ନୁହଁ ମାଟି ଖାଇକା ନେଇଯିବ ଆଉ ଖାଇକା ନେଇଯିବ ମାଟି ସବୁ ଛିଣ୍ଡି ଗଲାଣି ନା ଅଧା ସବୁ ଘାଇ ଗୁରା କରିକି ପାଣି ସବୁ ପକେଇକି ଛିଣ୍ଡେଇ ସାରିଲାଣି ସାଙ୍ଗ ହେଇକି ସବୁ ପଳେଇ ଯାଇଛୁ ଭିଡ଼ିଓ କରିବା ପାଇଁ ଆଉ ଦେଖନ୍ତୁ ଏସବୁ ବାଳିଆ ଘାଇରେ କେମିତି କେଉଁ ଭଳିଆ ପାଣି ଆଉ ଏପଟ ପାଣିଟା ଖୋଲା ହେଲା ମାତ୍ର ଏପଟ ଖାଇଲି ଏବେ ମାଟି ଆସ୍ତେ ଆସ୍ତେ ଖାଇଗଲି ଇଏ ଏପଟେ ବି ପାଣି ଚାଲିବ ଆପଣ ଦେଖିଲେ ସେପଟେ ବି ପାଣି କେମିତି ଚାଲିଛି ସେପଟେ ଭରା ପାଣି ଚାଲିଛି ଏଇ ସାଇଡ଼୍ରେ ଯିବ ଏଇ କୁଦଟା ମଝିରେ ହିଁ ରହିବ ଦେଖିଲେ ପୁଣି ମାଛ ଧରା ଭିଡ଼ିଓରେ ନେକ୍ସଟ ଭିଡ଼ିଓରେ ପୁଣି ଦେଖିବି ମାଛ ଧରା ଏଇ ପାଣି ଟିକେ କମିଲେ ଆସିଲେ ଏଠି ମାଛ ଧରା ହେବ କେତେ ବଡ଼ ମାଛ ଧରା ହେବ ଆପଣ ଦେଖିବେ ରହୁଛି ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା ଜୟ ଜଗନ୍ନାଥ।